ପରଲୋକରେ ପଦ୍ମଶ୍ରୀ କମଳା ପୂଜାରୀ କଟକ SCB ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ଗତ 18 ତାରିଖରୁ କଟକ SCBରେ କିଡ଼ନୀ ଜନିତ ସମସ୍ୟା ସହ ଜ୍ୱର ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ କମଳା ପୂଜାରୀ। ହେଲେ ଆଜି ସକାଳୁ ପଦ୍ମଶ୍ରୀଙ୍କ ହୃଦଘାତ ଘଟିଥିଲା। କୋରାପୁଟର ଜଣେ ଆଦିବାସୀ ମହିଳା କମଳା ପୂଜାରୀ ନିଜର ଜୈବିକ କୃଷି ପଦ୍ଧତି ପାଇଁ ବେଶ ପରିଚିତ ଥିଲେ ରାଜ୍ୟଠୁ ନେଇ ଦେଶ, ଯେଉଁଥିପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବିଭିନ୍ନ କିସମର ଦେଶୀ ଧାନ ବିହନ ସଂରକ୍ଷଣ ଦ୍ୱାରା ପାରମ୍ପରିକ ବିହନର ସୁରକ୍ଷା ଦିଗରେ ତାଙ୍କ ଜୀବନବ୍ୟାପୀ ଅବଦାନ ପାଇଁ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ତେବେ ଆଜି ଭୋର 5ଟାରେ SCBର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ତେବେ ପଦ୍ମଶ୍ରୀ କମଳା ପୂଜାରୀଙ୍କ ଦେହାନ୍ତ ଖବର ପାଇ ଦୁଃଖ ପ୍ରକାଶ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡାଙ୍କ ସମେତ ବହୁ ରାଜନେତା ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ଗତ 2019 ମାର୍ଚ୍ଚ 19 ତାରିଖରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। 100ରୁ ଅଧିକ କିସମର ଧାନ ସଂରକ୍ଷଣ କରି ବେଶ ଚର୍ଚ୍ଚାରେ ଥିଲେ କମଳା ପୂଜାରୀ। କୋରାପୁଟ ଜିଲ୍ଲା ଜୟପୁରଠାରୁ 10 କିଲୋମିଟର ଦୂରରେ ଥିବା ପାତ୍ରପୁଟରେ ଥିଲା ତାଙ୍କର ଜନ୍ମଭୂମି। ସେହିପରି 2002 ମସିହାରେ ଦକ୍ଷିଣ ଆଫ୍ରିକାର ଜନ୍ସବର୍ଗରେ ତାଙ୍କୁ ଥିଏଟର ଅଫ୍ ଇନ୍ଭାଇଟର ଆୱାର୍ଡ଼ ମିଳିଛି। ସେହିପରି 2004ରେ ଶ୍ରେଷ୍ଠ ମହିଳା ଚାଷୀ ଭାବେ ପୁରସ୍କୃତ ମଧ୍ୟ ହୋଇଥିଲେ। ଏପରିକି ଦିଲ୍ଲୀରେ କୃଷି ବିଶାରଦ ଭାବେ ସମ୍ମାନ ମଧ୍ୟ ପାଇଥିଲେ। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର୍ ଟିଭି।